କର୍ମ ଫଳ ଭୋଗିବ ନିଶ୍ଚିତ, ଏଠି ହଉ ବା ସେଠି ହଉ, କିନ୍ତୁ ସେଥିରୁ ବଞ୍ଚିବେ କେମିତି? ପ୍ରଥମେ ଆଜ୍ଞା, ସଙ୍ଗଦୋଷ ମନୁଷ୍ୟକୁ କ'ଣ କରେ ନା ମନୁଷ୍ୟକୁ ସଙ୍ଗ କୁପଥ ଆଡ଼କୁ ନେଇଯାଏ, ଆଉ ଏଇ ସଙ୍ଗଦୋଷ ମନୁଷ୍ୟକୁ ମଧ୍ୟ ସୁପଥକୁ ଟାଣି ଆଣେ କୁପଥରୁ। ଆଜ୍ଞା, ସୁସଙ୍ଗ ପାଇଲେ ଶୁଦ୍ଧ ବୁଦ୍ଧି ହୁଏ ଜାତ, ଖଣ୍ଟ ସଙ୍ଗରେ ବସିଲେ ହୁଏ ଖଣ୍ଟ ମତ, ଖଣ୍ଟ ସଙ୍ଗରେ ବସିଲେ ହୁଏ ଖଣ୍ଟ ମତ। ସୁସଙ୍ଗରେ ବସିଲେ ଶୁଦ୍ଧ ବୁଦ୍ଧି ଜାତ ହେବ, ଆଉ ଖଣ୍ଟ ସଙ୍ଗରେ ବସିଲେ ଖଣ୍ଟ ବୁଦ୍ଧି ଆପଣଙ୍କ ଶିଖିବେ, ଆପଣ ନିଜେ ମଧ୍ୟ ଖଣ୍ଟ ହେଇଯିବେ, ଚୋର ହେଇଯିବେ, ଅସାଧୁ ହେଇଯିବେ, ମିଥ୍ୟାବାଦୀ ହେଇଯିବେ, ନର୍କ ପଥକୁ ଆପଣ ଟିକେଟ୍ କାଟିବେ। ତେଣୁ ଇଏ ନ ଭୋଗିବ ଯମଦଣ୍ଡ, ଆମର ଇଏ ନିଆରା କାର୍ଯ୍ୟକ୍ରମ ଯାହା ପ୍ରମାଣ କରିଛି ଆମେ ସମସ୍ତ ନର୍କକୁ, ଆମେ ଏଇଥିପାଇଁ ଆଗ ବର୍ଣ୍ଣନା କରିଲୁ, ଏଇ ପାପ କରିଲେ ନର୍କ ଅଛି, ଆମେ ଯେଉଁ ଭାବୁଛେ ନର୍କ ନାହିଁ ବୋଲି, ନର୍କ ପଥକୁ ଆମେ ପ୍ରମାଣ ସହିତ ବୁଝେଇଲୁ। ଆଜ୍ଞା ଆଜ୍ଞା, କର୍ମ ଫଳ ଭୋଗିବ ନିଶ୍ଚିତ, ଏଠି ହଉ ବା ସେଠି ହଉ, କିନ୍ତୁ ସେଥିରୁ ବଞ୍ଚିବେ କେମିତି? ଆଜ୍ଞା, ଆପଣଙ୍କର କିଛି ହେଲେ ଆପଣ କ'ଣ କରୁଛନ୍ତି? ଆଜ୍ଞା, ଆଜି ଆପଣ ଏତେ ସ୍ୱାର୍ଥପର ଆମେ ହେଇଯାଇଛେ, ଯଦି ଆମର କିଏ ବି ବାପା ମା ବି ହୁଅନ୍ତୁ ଜଣକୁ, ଆଜ୍ଞା ଶଯ୍ୟାରେ ପଡ଼ିକି ଆଜ୍ଞା ବେଡ଼ସିଓର ହେଇଯାଇଛନ୍ତି, ଆଜ୍ଞା ପୋକ ଲାଗିବା ଆରମ୍ଭ ହେଲା, ଦେଖନ୍ତୁ ଆପଣ ମଧ୍ୟ ନିଜେ ଲକ୍ଷ୍ୟ କରନ୍ତୁ, ଲବେ ଭାଗ କେତେ ଭାଗ, ଏମିତି ଅନେକ ଭାଗ ଦେଖାହଉଛି। ଆଜ୍ଞା, ମରଣ ଶଯ୍ୟାରେ ଶୋଇଥିବା ବ୍ୟକ୍ତିଟିଏ ତା ଶରୀର ଆଜ୍ଞା ବଡ଼ ବଡ଼ ପୋକ ଆଜ୍ଞା ହେଇଯାଉଛନ୍ତି, ସେ କ'ଣ ଆଜ୍ଞା ନର୍କ ନୁହେଁ? ଆଜ୍ଞା, ଆପଣ ତାର ସେବା କରିବା ପାଇଁ ଆପଣଙ୍କ ହାତ ଯାଉନି, ଘୃଣା ଲାଗୁଛି, ଗନ୍ଧ ଗନ୍ଧ ବୋଲି ଆପଣ ତାକୁ ଛାଡ଼ି ଦେଉଛନ୍ତି ତା ବାଟରେ। ଆଜ୍ଞା, ଆମେ ଏତେ ସ୍ୱାର୍ଥପର ହେଇଯାଇଛେ। ଆଜ୍ଞା ଆଜ୍ଞା, ଏଇ ଦୁଇ ଦିନ କଥା ଆଜ୍ଞା ମନେ ପଡ଼େ, ଘର ପାଖରେ ଗୋଟେ କୁକୁର ଆଜ୍ଞା, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଲେ, ବେକରୁ ପୁଳାଏ ମାଉସ ଏ କୁକୁରଟାର ନେଇଯାଇଛନ୍ତି ଅନ୍ୟ କୁକୁରମାନେ ମିଶିକିନି। ଆଜ୍ଞା, ଯେତେବେଳେ ଇଏ ଗୋଟିଏ ମାଉସ ଯାଇଛି, ଟିକେ ଟିକେ ମାଉସ ଯାଇଥିଲା, ବାବୁଆଣୀକୁ ଭାରି ବାଧିଲା। ଆଜ୍ଞା, କୁକୁରଟିଏ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର ତେଜ ପଡ଼ିଲା, ଆଜ୍ଞା ଚାରିଆଡ଼େ ଦୌଡ଼ିବାକୁ ଲାଗିଲା, ଏଡ଼ି ଟିକେ ଘାରୁ ଘା ଆଜ୍ଞା ବଢ଼ିବାକୁ ଲାଗିଲା, ବଢ଼ିବାକୁ ଲାଗିଲା, ବଢ଼ିବାକୁ ଲାଗିଲା, ଦୁର୍ଗନ୍ଧ ହେଲା। ଆଜ୍ଞା, ଯିଏ ଆପଣଙ୍କ ଘରକୁ ଜଗୁଥିଲା ଆପଣ ତାକୁ ଆଜ୍ଞା ପଦାକୁ ବାହାର କରିଦେଲେ, ବିଚରା ଯିଏ ଓଏସ୍ରେ ବଢ଼ିଥିଲା, ଏସିରେ ଶୋଉଥିଲା, ଆଜ୍ଞା ଆଜି ସମସ୍ତ ଦାଣ୍ଡରେ ବୁଲୁଛି। ଆଜ୍ଞା, ଏ ଦାଣ୍ଡ ସେ ଦାଣ୍ଡ, ଏ ଦାଣ୍ଡରେ ଗରମ ପାଣି ତ, ଏ ଦାଣ୍ଡରେ ଏସିଳି ମାଡ଼ ତ, ସେ ଦାଣ୍ଡରେ ଆଜ୍ଞା ଲୁହା ଠେଙ୍ଗା, ସବୁଆଡ଼େ ଗେଟ୍ ବନ୍ଦ ତା ପାଇଁ। ଆଜ୍ଞା, ସବୁଆଡ଼େ ଆଜ୍ଞା ଗେଟ୍ ବନ୍ଦ ହେଇଗଲା, ବେଳକୁ ବେଳ ତାର ପ୍ରତିକାର ନ କରାଯିବାରୁ ଆଜ୍ଞା ଦୁର୍ଗନ୍ଧ ପରେ ଦୁର୍ଗନ୍ଧ, ଆଜ୍ଞା ପଚା ମାଂସ ଗଳିବାକୁ ଲାଗିଲା, ଶେଷରେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମୋତେ ରକ୍ଷା କର। ଆଜ୍ଞା, ବିଚରା ଶ୍ୱାନଟି ଆଜ୍ଞା ପ୍ରାଣ ତ୍ୟାଗ କରିଲା। ତାହେଲେ ଆପଣମାନେ ବିଚାର କରନ୍ତୁ, ନର୍କ ଅଛି ନା ନାହିଁ? କର୍ମର ଫଳ ଆମେ ଭୋଗିବେ, ଭୋଗୁଛେ, ଆଜି ଭୋଗୁଛେ, କାଲି ଭୋଗିବା, ଭୋଗୁଥିବା ମଧ୍ୟ। କୁକୁରଟିଏ ବିଚାରା ପୂର୍ବ ଜନ୍ମରେ କ'ଣ କରିଥିଲା, ଏ ଜନ୍ମରେ ପାଇଲା। ମୁଁ କୁକୁରଟିର ଉଦାହରଣ ଦେଲି, ମନୁଷ୍ୟରୁ ମଧ୍ୟ ଉଦାହରଣ ଦେଲି। ଆଜ୍ଞା, ପ୍ରତ୍ୟେକ ଜୀବ ଜଗତ, ଉଦ୍ଭିଦ ପ୍ରାଣୀ ଜଗତ ସମସ୍ତେ ଆଜ୍ଞା ଏଠି ଭୋଗୁଛନ୍ତି। ଆଜ୍ଞା, ଗଛ ମଧ୍ୟ ନର୍କ ଯନ୍ତ୍ରଣା ପାଉଛି। ଆଜ୍ଞା,
ଯଦି ଫୁଲ ଫଳଟିଏ ନ ଦେଉଛି ଆଜ୍ଞା, ଗଛକୁ ମଧ୍ୟ ଆପଣ କାଟି ପକାଉଛନ୍ତି, ଗଣ୍ଡି କାଟି ପକାଉଛନ୍ତି, ତାର ମୂଳ ଶାଖା ସବୁ କାଟି ଦେଉଛନ୍ତି, ଜାଳି ଦେଉଛନ୍ତି ଆଜ୍ଞା ତାକୁ। ଆଜ୍ଞା ଇଏ କ'ଣ ଆଜ୍ଞା ନର୍କ ଯନ୍ତ୍ରଣା ନୁହେଁ ଆଜ୍ଞା। ବାପା ମା ମାନେ, ମୋ ଭାଇ ବନ୍ଧୁ କୁଟୁମ୍ବ ମାନେ ସମସ୍ତେ ମୋତେ କ୍ଷମା କରିବେ, ଏ କଥା କହିବା ପାଇଁ ଆମେ ବାଧ୍ୟ ହେଉଛୁ, ଶାସ୍ତ୍ର କଥା, ସେଥିରେ ଆମକୁ ଦୋଷ ଦିଅନ୍ତୁନି ଆଜ୍ଞା। କର୍ମର ଫଳରେ ନର୍କ ଅଛି, ସ୍ୱର୍ଗ ଅଛି ଆଜ୍ଞା, ଆଉ ସଙ୍ଗ ଦୋଷ ହିଁ କେବଳ ମାତ୍ର ତାକୁ କ'ଣ କରିବ ନା, ତାକୁ ହିଁ କେବଳ ପରିବର୍ତ୍ତନ କରିପାରିବ। ସଙ୍ଗ ଦୋଷ